ପାହାଡ଼ ଜଙ୍ଗଲ ଘେରରେ ହଜିଛି ଶିକ୍ଷା। ସ୍କୁଲ ଘର ନିର୍ମାଣ କରିଦେଲେ ଦେଖିବାକୁ ନାହାନ୍ତି କେହି। ଆଉ ଏ ଦେଖନ୍ତୁ ଅବସ୍ଥା, କୌଣସି ଭୂତକୋଟିଠୁ ବି କମ୍ ଲାଗୁନାହିଁ। ଶ୍ରେଣୀଗୃହଗୁଡ଼ିକ ଉଇହୁଙ୍କା ଲାଗିଗଲାଣି, କାନ୍ଥ ଫାଟିଗଲାଣି। ସହରଠାରୁ ମାତ୍ର 6 କିମି ଦୂରରେ ରହିଛି ରାୟଗଡ଼ା ଜିଲ୍ଲାର ଏହି ହାଲୁଆ ପଞ୍ଚାୟତର ହାଲୁଆ ଗାଁ। ରାମସା ଅନୁଦାନରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ଗତ 2011-12 ବର୍ଷରେ ନିର୍ମାଣ ହୋଇଥିଲା ଏହି ନୂଆ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବିଲ୍ଡିଂ। ଜାତି ଓ ଜନଜାତି ସମ୍ପ୍ରଦାୟର ଶତାଧିକ ଛାତ୍ରଛାତ୍ରୀ ପୁରୁଣା ଭଙ୍ଗା ସ୍କୁଲ ଛାଡ଼ି ନୂଆ ସ୍କୁଲରେ ପଢ଼ିବାକୁ ଆଶା ବାନ୍ଧିଥିଲେ। ହେଲେ ଶିକ୍ଷା ଏବଂ ଗୃହ ନିର୍ମାଣ ବିଭାଗର ମନ୍ମୁଖୀ କାର୍ଯ୍ୟକଳାପ ଯୋଗୁଁ 7ରୁ 8 ବର୍ଷ ହେବ ନିର୍ମାଣାଧୀନ ସ୍କୁଲ ଗୃହ ଏବେ ଭାଙ୍ଗିରୁଜି ଯିବାକୁ ବସିଲାଣି। 7-8 ବର୍ଷ ହେଲାଣି ହଷ୍ଟେଲ ହେଇକି ସ୍କୁଲ ଖୋଲା ହେଇକି, ଯେ ପିଲାଙ୍କ ପାଇଁ ସୁବିଧା ପାଇଁ ବୋଲିକି ସେଇଟା କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହଷ୍ଟେଲଟି ବନ୍ଦ ହେଇକି ଅଛି, ଯାହାଫଳରେ କି ରାସ୍ତା ନାହିଁ କିମ୍ବା ପିଇବା ପାଣିର ସମସ୍ୟା ବି ଅସୁବିଧା। ଆମେ ଯେତେଥର ଦାବି କଲୁ କଲେକ୍ଟରଙ୍କ ପାଖକୁ ଯାଇକି, ଗାଁ ଲୋକ ସମସ୍ତେ ଯାଇକି ତାଙ୍କୁ କହିଲୁ, ସେ କହିଲେ ଠିକ୍ ଅଛି ସମାଧାନ କରିବା ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନ କିଛି ହେଇପାରୁନାହିଁ ସେଇଟା। ନାହିଁ ସାର୍, ମୁଁ ତ ଏବେ ନୂଆରେ 15 ଦିନ ହେଲା ଚାର୍ଜ ନେଇଛି। ମୁଁ ମଧ୍ୟ ଦେଖିବାକୁ ଯାଇଥିଲି ସ୍କୁଲଟା, ଟିକେ ବଣ ଭିତରେ ହେଇଛି ତ ରାସ୍ତା ନାହିଁ ଯିବା ପାଇଁ। ଯଦି ରାସ୍ତା ଠିକ୍ ଥାଆନ୍ତା ତାହେଲେ ମୁଁ ଡିଓଙ୍କର ପରମିଶନ ଯଦି ଦେଇଥାନ୍ତି ମୁଁ ସେ ସ୍କୁଲ ଖୋଲିଥାନ୍ତି, କିନ୍ତୁ ପ୍ରକୃତରେ ସେ ଯିବାକୁ ରାସ୍ତା ଟିକେ ନାହିଁ। ବିଲ୍ଡିଂ ଭଲ ଅଛି ଦେଖିଲି ଯାଇଥିଲି, କିନ୍ତୁ ରାସ୍ତା ନାହିଁ ତ ପିଲାମାନେ ଯାଇପାରିବେ କି ନଯାଇପାରିବେ, ତେଣୁ ସେଟା ଖୋଲା ହେଇପାରୁନି। ଅନ୍ୟପଟେ ଅଭିଭାବକ ଏବଂ ଗ୍ରାମବାସୀଙ୍କ କହିବା କଥା, ଯେଉଁ ସ୍ଥାନରେ ସ୍କୁଲ ଗୃହ ନିର୍ମାଣ ହୋଇଛି ତାହା ପାହାଡ଼ ଜଙ୍ଗଲ ଭରା ଯୋଗୁଁ ପିଲାଙ୍କ ନିମନ୍ତେ ପରିବେଶ ସୁରକ୍ଷା ପୂର୍ଣ୍ଣ ନୁହେଁ। ସ୍କୁଲ ଯିବା ଆସିବା ନିମନ୍ତେ ନା ଅଛି ରାସ୍ତା, ନା ଅଛି ପାନୀୟ ଜଳ, ନା ବିଦ୍ୟୁତ ସୁବିଧା। ଏହା ବ୍ୟତୀତ ସ୍କୁଲ ଗୃହକୁ ଏପର୍ଯ୍ୟନ୍ତ ଗୃହ ନିର୍ମାଣ ବିଭାଗ ଶିକ୍ଷା ବିଭାଗକୁ ହସ୍ତାନ୍ତର କରିନଥିବା ନେଇ ସିଧାସଳଖ ନିର୍ମାଣ ବିଭାଗ ଉପରେ ଦୋଷ ଲଦିଛନ୍ତି। ଆକ୍ଚୁଆଲି ମୁଁ ତ ଅଗଷ୍ଟରେ ଏଠି ଜଏନ୍ କରିଛି, ମୁଁ ଆପଣ କହିଲା ପରେ ମୁଁ ଏବେ ଜାଣୁଛି ଯେ ଏଇ ଜିନିଷଟା ହେଇଛି ବୋଲି 11-12 ମସିହାରେ। ଯଦି ମୁଁ ଆ ଭିତରେ ଖୋଜୁଛି ଡାଟା କ'ଣ ହେଇଛି, ଆଦର ହ୍ୟାଣ୍ଡଓଭର ହେଇଛି କି ନାହିଁ, ଯଦି ଡିଟେଲ ଡାଟା ପାଇଲେ ଆପଣ ଡିଟେଲ ଇନଫର୍ମେସନ୍ ଦେବି। ମୋ ପାଖରେ ତ ଆପଣ କହିଲା ପରେ ଗୋଟେ ବି ହାଲୁଆର ପଚାରିବାରେ ମୁଁ ଗୋଟେ ବି ହାଲୁଆ କଲେକ୍ସନ୍ କରିଥିଲି, ବି ହାଲୁଆ ଗୋଟେ ଜାଗା ହ୍ୟାଣ୍ଡଓଭର ହେଇଛି ଡିଓଙ୍କୁ, ତେଣୁ ଆଉ ଯଦି କିଛି ଅଛି ମୁଁ ଦେଖିଦେବି। ଏବେ ତ କିଛି ରିସେଣ୍ଟଲି ନାହିଁ ହ୍ୟାଣ୍ଡଓଭର ହେବାର, କିନ୍ତୁ ପୂର୍ବରୁ କ'ଣ ହେଇଛି ମୁଁ ଆପଣଙ୍କୁ ବୁଝିଲା ପରେ। ରାୟଗଡ଼ା ଜିଲ୍ଲାର ହଲୁଆ ଗ୍ରାମରେ ଏହି ସ୍କୁଲ ଗୃହ ଦୀର୍ଘ ଦିନ ହେଲା ନିର୍ମାଣ ହେଇଛି ସତ, ହେଲେ ଶିକ୍ଷା ବିଭାଗ ଏବଂ ଗୃହ ନିର୍ମାଣ ବିଭାଗର କାଦୁଅ ଫିଙ୍ଗାଫିଙ୍ଗିରେ ଲକ୍ଷାଧିକ ଟଙ୍କାର ଯୋଜନା ଏବେ ଖତ ଖାଉଛି। ଆଗକୁ କେବଳ ଦେଖିବାକୁ ବାକି ରହିଲା ଏହି ନ୍ୟୁଜ୍ ପ୍ରସାରିତ ହେବା ପରେ କ'ଣ ରହୁଛି ଅଧିକାରୀମାନଙ୍କର କାର୍ଯ୍ୟ। ରାୟଗଡ଼ାରୁ କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍।